ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର ପୁଣି ଆଖଣ୍ଡମଣି ଆରଡ଼ି ମୁଆଁ ଘୁଷୁରାରେ ପୁଣି ବନ୍ୟା ପାଣି ପ୍ରଭାବିତ ହୋଇଯାଇଛି। ଆକୁ ଲଗେଇ ତିନି ଥର ପାଣି ଆକୁ ହେଇଗଲାଣି। ଲଗେଇକି ଆଇଲାଣି। କାଲି ଶୁଖିଥିଲା ଟିକେ, ଯାହା ଆଣ୍ଠୁ ତଳକୁ ପାଣି ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜଙ୍ଘେ ପାଣି ହେଇଗଲାଣି ଏଠି। ପୁଣି ବର୍ତ୍ତମାନ ପାଣି ହବ ହେଇଗଲା। ବର୍ତ୍ତମାନ ପୁଣି ଚାନ୍ଦବାଲି ଆରଡ଼ି ସହିତ ଯୋଗାଯୋଗ ବିଚ୍ଛିନ୍ନ। ବର୍ତ୍ତମାନ ଆମର ଯେହେତୁ ଆରଡ଼ି ଘୁଷୁରାରେ ପାଣି ହେଲେ 4 ଖଣ୍ଡ ଗାଁ ପ୍ରଭାବିତ। ମୁଆଁ, ସନ୍ତରା, ସାନପଙ୍କି, ସିଙ୍ଗିପୁର ଆଉ ଆମର ବାଟୁଳ, 4 ଖଣ୍ଡ ଗାଁ ଆସିପାରିବେ ନାହିଁ। ପ୍ରଶାସନ ସେ ପାଇଁ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ନା ଡଙ୍ଗା ପକାଉଛନ୍ତି, ନା ଟ୍ରାକ୍ଟର ପକାଉଛନ୍ତି। ଲୋକ ଦେଖନ୍ତୁ, ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାଇଚାନ୍ସ ଆଜି କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ଭାସିଯିବ, ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି କେମିତି ପୂରେଇକି ପାଣିରେ ନେଇକି ଆସୁଛନ୍ତି। ଦେଖନ୍ତୁ, ପାଣି ପୁରା ପ୍ରବଳ ହେଇଗଲାଣି। ଯେହେତୁ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଇଛି, ପ୍ରଶାସନକୁ ମୁଁ ଏତିକି ନିବେଦନ କରୁଛି, ତୁରନ୍ତ ଏଥିପ୍ରତି ନିଷ୍ପତ୍ତି ନିଅନ୍ତୁ, ନହେଲେ ବହୁତ ଲୋକମାନେ ହନ୍ତସନ୍ତ ହେବେ। ଆଜି ଗୋଟେ ମେଡ଼ିକାଲ କେସ୍ କାହାର ଗୋଟେ ପଡ଼ିଯିବ, କିନ୍ତୁ କୌଣସି ଲୋକମାନେ ହଇରାଣ ହେଇଯିବେ। ଦେଖନ୍ତୁ, ମେଡ଼ିକାଲ କେସ୍ ପଡ଼ିଗଲେ, ଛୋଟ ଛୁଆ ଦେହ ଖରାପ ହେଲେ, ଯେଉଁମାନେ ସବୁ ଚାକିରି କରିଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ଚାକିରି ତ କରିଛୁ ମାନେ ଯିବାକୁ ତ ପଡ଼ିବ, ହେଲେ କ'ଣ ହେବ? ପାଣି ଦେଖନ୍ତୁ, ଏମିତି କେମିତି ଗାଡ଼ି ନେଇକି ଯାଇପାରିବେ ଲୋକମାନେ? ଦେଖନ୍ତୁ, ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଯେହେତୁ ସେ ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନେ ଚାକର, କିନ୍ତୁ ଯିବାକୁ ବାଧ୍ୟ। ଦେଖନ୍ତୁ, ଲୋକମାନେ କେତେ ଅସୁବିଧାରେ ଯାଉଛନ୍ତି। ପାଣି ଦେଖନ୍ତୁ, ଜଙ୍ଘେ ଜଙ୍ଘେ ହେଇଗଲା ପାଣି। ପୁଣି ଆଉ ଅଧଘଣ୍ଟା ପରେ ପୁରା ବଢ଼ିଯିବ। ଯେହେତୁ ଉଠିଆ ହେଲା ମାନେ ପାଣି, ଜୁଆର ଉଠିଆ ହେଲା ମାନେ ପାଣି ବଢ଼ିବାର ପୁରା ସମ୍ଭାବନା ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୟା କରିକି ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଏଥିପ୍ରତି ତୁରନ୍ତ ନିଷ୍ପତ୍ତି ନେଲେ ଆମେ ଏଠି ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ଦେଖନ୍ତୁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ। କିଏ ଗାମୁଛା ପିନ୍ଧି ପଳାଉଛି ତ କିଏ ଚପଲ ଧରି ପଳେଇଗଲାଣି, କି ଲୋକ ପ୍ୟାଣ୍ଟ କାଢ଼ି ଦେଇକି ଧରିକି ପଳେଇ ଆସୁଛନ୍ତି। ଦେଖନ୍ତୁ, ଲୋକମାନେ କେତେ ଅସୁବିଧାର। 5 ଖଣ୍ଡ ଗାଁ ବର୍ତ୍ତମାନ ଆରଡ଼ି ଉପରେ ନିର୍ଭର। ଦେଖନ୍ତୁ ସାଙ୍ଗମାନେ, କେତିକି ଲେଖା ପାଣି ହେଉଛି। ଦୟାକରି ମୁଁ ଏତିକି ଅନୁରୋଧ କରୁଛି କି ପ୍ରଶାସନକୁ ତୁରନ୍ତ ଏଥିପ୍ରତି ନିଷ୍ପତ୍ତି ନିଆଯାଉ। ଦେଖନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ନିଜ ନିଜ ଡ୍ୟୁଟିକି ଯିବା ପାଇଁ ବହୁତ ଅସୁବିଧା। କୌଣସି ଡାକ୍ତର ଯଦି ଚାନ୍ଦବାଲି ଯିବା ପାଇଁ ଏପଟର ଚାହୁଁଥିବ, ସେ ବି ଯାଇପାରିବନି। କୌଣସି ମାଷ୍ଟର, ଯେଉଁ ଆମର ସାର୍ ମାନେ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ପାଣି ଯେହେତୁ ଜଙ୍ଘେ, କେଉଁଠି କମରେ, ସେଥିପ୍ରତି